ଖାଲି ରାତିରେ ଅନ୍ଧାର ହୁଏ ନାହିଁ, ଯେତେବେଳେ ଚାରିଆଡ଼ୁ ବନ୍ଧନ କଟିଯାଏ, ଚାରିଆଡ଼ୁ ଜୀବ ନିରାଶ ରହି ହେଇଯାଏ, ନିରୁପାୟ ହୁଏ, ତାକୁ ଅନ୍ଧାର ଦିଶେ। ସେଇ ଅନ୍ଧାର ଭିତରେ, ଅନ୍ଧାରର ଘନଘୋର କଳା କଳା ପରିବେଶ ଭିତରେ ଦେଖାଯାଏ ତା ଆଖିକି ସେଇ କାଳିଆ ଠାକୁର। ହାତ ଯୋଡ଼ି ପକାଏ ମଣିମା, କଣ୍ଠେ କଣ୍ଠ ମାଳ ସେବତୀ ଶୋଭା, ତୁଳସୀ ଦୟଣା ସୁବର୍ଣ୍ଣ ପ୍ରଭା। ବେକରେ ଆଜି ମଣିମା ପକେଇଛନ୍ତି, ହରିଡ଼ା ମାଳି, କଦମ୍ବ ମାଳି, ସେବତୀ ମାଳି, ବହୁବିଧ ମାଳି ପକେଇଛନ୍ତି। କଣ୍ଠେ କଣ୍ଠ ମାଳ ସେବତୀ ଶୋଭା, ତୁଳସୀ ଦୟଣା ସୁବର୍ଣ୍ଣ ପ୍ରଭା। ନାଥ ତୋ ଶ୍ରୀଅଙ୍ଗ ଯେ ନ ଦିଶଇ, ଫୁଲମାଳ ଯେ ତୋତେ ଶୋଭା ପାଇ। କବିମାନଙ୍କର ଏଇ ଯେଉଁ କାବ୍ୟିକ ପ୍ରତିଭାମୟ ବର୍ଣ୍ଣନା।